ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ପଞ୍ଚସଖା ପ୍ରତିମୂର୍ତ୍ତି ନିମନ୍ତେ ଭୂମି ପୂଜନ। ନମସ୍କାର, ମୁଁ ଚିନ୍ମୟୀ, ଆପଣ ଦେଖୁଛନ୍ତି ଗରିବ ସ୍ୱର। ବୀର ଓଡ଼ିଆ ଜାତି ମୋଗଲ, ମରାଠା ତଥା ବ୍ରିଟିଶମାନଙ୍କର କ୍ରୀତଦାସ ତଥା ଗୋଲାମଗିରି ନୌକର ସହ ତଳେ ଚାପି ହୋଇ ଛଟପଟ ହେବା ସମୟରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଲକ୍ଷ୍ୟ ନେଇ ଯେଉଁ ପଞ୍ଚସଖା ଅଗ୍ରସର ହୋଇ ଉତ୍କଳକୁ ନୂତନ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେଇଥିଲେ, ସେହି ଆମର ବୀର ମହାପୁରୁଷକୁ ଶ୍ରଦ୍ଧାଞ୍ଜଳି ସୁମନ ସ୍ମରଣ ସକାଶେ ଆସିକା ବ୍ଲକ ଅନ୍ତର୍ଗତ ଦେବଭୂମି ଗ୍ରାମ ପଞ୍ଚାୟତରେ ଥିବା ଦେବଭୂମି ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ପଞ୍ଚସଖା ପ୍ରତିମୂର୍ତ୍ତି ନିମନ୍ତେ ଭୂମି ପୂଜନ କାର୍ଯ୍ୟ ଶୁଭାରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶୈଳବାଳା ସେଠୀ ପରିଚାଳନା କରୁଥିବା ବେଳେ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ ବିଜୟ କୁମାର ଦଳେଇ ଶିଳାନ୍ୟାସ ଶୁଭାରମ୍ଭ କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରୁ ପୂର୍ବତନ ସମିତି ସଭ୍ୟ ଶ୍ରୀ ସନ୍ତୋଷ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଗୌରହରି ବେହେରା, ସରପଞ୍ଚ ଶ୍ରୀମତୀ ଅଶାନ୍ତି ବେହେରା ତଥା ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀ ପଞ୍ଚାନନ ସାହୁ, ବରିଷ୍ଠ କର୍ମକର୍ତ୍ତା ବୃନ୍ଦ ଏବଂ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଶୁଭାରମ୍ଭରେ ପରିଚାଳନା କମିଟି ଦ୍ୱାରା ପୁରାତନ ଛାତ୍ର ଓ ଛାତ୍ରୀ ତଥା ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ଉକ୍ତ ମହାନ କାର୍ଯ୍ୟ ସମ୍ପର୍କରେ ଜଣାଇବା ସହ ଆର୍ଥିକ ଏବଂ ସାମରିକ ସାହାଯ୍ୟ ଓ ସହଯୋଗ ପାଇଁ ନିବେଦନ କରିଥିଲେ।